କେତୁଟା ଅନାର୍ଯ୍ୟ ଗୁଡ଼ାକ ରାଣୀ ପଣ୍ଡାଠୁ ବଞ୍ଚିବା ପାଇଁ ନବୀନ ବାବୁଙ୍କର ଦଳରେ ଯାଇ ପଶି ସାରିଲେଣି। ଚରିତ୍ରହୀନ ଲୋକମାନଙ୍କୁ ଆପଣଙ୍କର ଦଳରେ ମିଶାଉଛନ୍ତି ଆଜ୍ଞା। ରାଣୀ ପଣ୍ଡାକୁ ଭଲ ପାଇବା ଦିଅ, ରାଣୀ ପଣ୍ଡାକୁ ସପୋର୍ଟ କର, ରାଣୀ ପଣ୍ଡା ନୂଆ ଦଳ ଗଠନ କରିବ, ରାଣୀ ପଣ୍ଡାକୁ ଭୋଟ ଦିଅ, ଜୟଯୁକ୍ତ କରାଅ। ଆଜ୍ଞା, ପାପି ଦୁର୍ଯ୍ୟୋଧନ ଭୀମକୁ ଡରିକି ଲକ୍ଷ୍ମୀଙ୍କ କୋଳରେ ପଶି ଯାଇଥିଲେ। ଭାବୁଥିଲେ ବୋଧେ ଭୀମ ଆଉ ତାଙ୍କର କିଛି କ୍ଷତି କରିପାରିବନି। ସେମିତି ବର୍ତ୍ତମାନ କେତୁଟା ଅନାର୍ଯ୍ୟ ଗୁଡ଼ାକ ରାଣୀ ପଣ୍ଡାଠୁ ବଞ୍ଚିବା ପାଇଁ ନବୀନ ବାବୁଙ୍କର ଦଳରେ ଯାଇ ପଶି ସାରିଲେଣି। ଏ ଭଗବାନ, ଭଗବାନ, ଭଗବାନ! ମୋର ହୃଦୟରୁ ଭୂମିଷ୍ଠ ପ୍ରଣାମ ଜଣାଇବି ମୋ ନବୀନ ପଟ୍ଟନାୟକ ସାର୍ଙ୍କୁ। ସାର୍, ଆପଣଙ୍କୁ ମୁଁ ହୃଦୟରୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ, ବହୁତ ଭକ୍ତି ବି କରେ। କେବଳ ମୁଁ ନୁହଁ, ଓଡ଼ିଶାରେ ପ୍ରାୟତଃ ଲୋକ ଆପଣଙ୍କୁ ବହୁତ ଭଲ ପାଆନ୍ତି। କାହିଁକି ଜାଣିଛନ୍ତି? ଆପଣଙ୍କର ଚରିତ୍ର ଏକ ନମ୍ବର ବୋଲି। ଏବଂ ମୁଁ ବି ନିଜକୁ ଭାବେ ଯେ ଆପଣ ଯଦି ଶ୍ରୀକୃଷ୍ଣ, ତାହେଲେ ମୁଁ ହେଉଛି ଆପଣଙ୍କର ରାଧା, ଆପଣଙ୍କର ମୁଁ ମୀରା, ଆପଣଙ୍କର ଦାସୀ ମୁଁ। ଆପଣଙ୍କ ଦଳ ଲୋକ ବି ଜାଣିଛନ୍ତି ରାଣୀ ପଣ୍ଡା ଆପଣଙ୍କୁ କେତେ ଭଲ ପାଏ। ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କର, ଆପଣଙ୍କ ଦଳର ଏ ଓଡ଼ିଶାରେ ଗୋଟେ ଇଜ୍ଜତ ଅଛି, କ୍ୱାଲିଟି ଅଛି। ଆପଣଙ୍କର ସ୍ପେଶିଆଲି ପାୱାର ଅଛି, ପୋଜିସନ୍ ଅଛି, ଆପଣଙ୍କର ଫେସ୍ ଭ୍ୟାଲୁ ଅଛି। ଆପଣଙ୍କୁ ସମସ୍ତେ ଭଲ ପାଉଛନ୍ତି, ଆପଣଙ୍କ ପାଇଁ ସମସ୍ତେ ପାଗଳ। ହେଲେ ଆପଣଙ୍କ ଚରିତ୍ର ଏତେ ଭଲ, ଏତେ ଭଲ, କିନ୍ତୁ ଆପଣ ଚରିତ୍ରହୀନ ଲୋକମାନଙ୍କୁ ଆପଣଙ୍କର ଦଳରେ ମିଶାଉଛନ୍ତି ଆଜ୍ଞା। ଯେଉଁମାନେ ପର ଘର ଭାଙ୍ଗୁଛନ୍ତି, ଯେଉଁମାନେ ପର ଘଇତାମାନଙ୍କୁ ବାଡ଼େଇକି ପର ସ୍ତ୍ରୀମାନଙ୍କୁ ଆଣି ପାଖରେ ଶୁଆନ୍ତି, ମଞ୍ଚ ଉପରେ ରେପ୍ କରନ୍ତି, ନିରୀହ ଝିଅଙ୍କ ମାନଙ୍କ ପାଖରେ ଶୋଇକି ତାଙ୍କୁ ପ୍ରେଗନେଣ୍ଟ କରେଇ ତାଙ୍କୁ ଛାଡ଼ିକି ଛୁଆ କରେଇକି କୁହନ୍ତି ଯେ ଆମେ ତାଙ୍କୁ ଚିହ୍ନିନୁ, ସେ କିଏ, ମାନଙ୍କୁ ଧରି କରନ୍ତି। ଆପଣ ଶେଷରେ ଏଇଭଳି ଅନାର୍ଯ୍ୟ ଦଳଙ୍କୁ ଆପଣଙ୍କର ଏତେ ସୁନ୍ଦର ଦଳରେ କାହିଁକି ପୁରେଇଲେ ଆଜ୍ଞା? କାହିଁକି ଆପଣ ନିଜର ଇଜ୍ଜତକୁ ଦାଣ୍ଡରେ ପକାଉଛନ୍ତି? କାହିଁକି ଆପଣଙ୍କର କ୍ୱାଲିଟିକୁ ତଳେ ପକାଉଛନ୍ତି? ଆପଣ ଏତେ ବୁଝିବା ସୁଝିବା ଲୋକ ହେଇକି, ଆଉ ଯିଏ ବି ପୁରେଇଛି ଅନାର୍ଯ୍ୟ ଦଳଙ୍କୁ ଦଳରେ, ମୁଁ ତାଙ୍କୁ ବି କହୁଛି ଆଜ୍ଞା, ମଣିଷ ଚିହ୍ନନ୍ତୁ, କିଏ ଭଲ କିଏ ଖରାପ। ତମ ଦଳରେ ମିଶିବେ, ତମ ଦଳରୁ ପଇସା ଘରେ ପୁରେଇବେ, 2 ଟଙ୍କାର ସାହାଯ୍ୟ କରି 5 ଟଙ୍କାର ବାହା ବାହା ନେବେ। ମିଡ଼ିଆରେ କହିବେ କଣ ନା ଆମେ ସବୁ ତାଡ଼ିକି ପକେଇଛୁ। ହଉଛନ୍ତି ଏମିତିଆ। ଆରେ ପଣ୍ଡେ ଗେଣ୍ଡେ, ତମେ ଭାବୁଛ, ତମେ ଭାବୁଛ ମନେ ମନେ ରାଣୀ ପଣ୍ଡାକୁ ଆମେ ପାଇଲୁନୁ, କାଳେ ଦଳରେ ମିଶିଗଲେ ଆମେ ରାଣୀ ପଣ୍ଡାକୁ, ରାଣୀ ପଣ୍ଡାର ସିଧା ତ କିଛି, ଇନଡାଇରେକ୍ଟଲି ଦଳରେ ପଶିକି। ଆରେ, ଦଳର ମୋର ସେମିତି କିଛି ଲେନଦେନ ନାହିଁ, ଦଳର ମୋର ସେମିତି କିଛି ଶତ୍ରୁତା ନାହିଁ। ଆଜି ବି ମୁଁ ଦଳକୁ କହୁଛି, ଯଦି ରାଣୀ ପଣ୍ଡାକୁ ଭାବୁଛ ରାଣୀ ପଣ୍ଡା ଗୋଟେ ଚରିତ୍ରହୀନ ନାରୀ, କ୍ରାଇମ ବ୍ରାଞ୍ଚ ଲଗାଅ, ତଦନ୍ତ କର, ରାଣୀ ପଣ୍ଡା ଭଲ କି ଖରାପ ଜାଣିପାରିବ। ଆଉ ତମ ପଣ୍ଡେ ଗେଣ୍ଡେ ଶଳାଙ୍କୁ କହି ରଖିଲି, ତମେ ଯଦି ମନେ ମନେ ଭାବୁଛ ତମେ ମୋ ନବୀନ ସରକାରଙ୍କ ଦଳରେ ପଶି ମତେ, ମନେ ରଖିଥାଅ, ହୁସିଆର। ମୋ ରୁମକୁ ଛୁଇଁବା ପୂର୍ବରୁ 500 ଥର ଚିନ୍ତା କରିବ। ହାଣିବି ତମକୁ, ଜେଲ୍ ଯିବି। ହାଣିବି ତମକୁ, ଜେଲ୍ ଯିବି, ଫେରିବି। ଓଡ଼ିଶାରେ ଭୟଙ୍କର ବଜ୍ରପାତ ହବ। ମୁଁ ଭାବୁଥିଲି କେବେ ରାଜନୀତି ମଇଦାନରେ ପଶିବିନି ବୋଲି, କିନ୍ତୁ ତମ ମାନେ ଯଦି ମୋ ସାଙ୍ଗରେ ଲାଗିବ, ମୋର ବାଳ ଉଖାଡ଼ିବାକୁ ଚେଷ୍ଟା କରିବ, ଜେଲରୁ ଫେରିବା ପରେ ରାଣୀ ପଣ୍ଡା ନୂଆ ଦଳ ଗଠନ କରିବ ଓଡ଼ିଶାରେ। ମୁଁ ଓଡ଼ିଶାବାସୀଙ୍କୁ କହୁଛି, ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଛ, ଜାଣିଛ ରାଣୀ ପଣ୍ଡା ହୃଦୟବାନ ମଣିଷ, ରାଣୀ ପଣ୍ଡା ଗରିବର ସାଥୀ, ରାଣୀ ପଣ୍ଡା ପ୍ରକୃତରେ ହୃଦୟବାନ ଲୋକ, ଗରିବଙ୍କ ଦୁଃଖରେ ଠିଆ ହେଇଛି, ଚୋରି ନାରୀ ଦାରିରେ ଲିପ୍ତ ନୁହେଁ, କାହା ଘରେ ବସି କାହା ଘଇତାକୁ କାହା ପଇସା ଆଣି କୋଟିପତି ହେଇନି କି ଅଡି ଧରି, ମର୍ସିଡିଜ ଧରି କି କୋଠା ଘର କରି ଜାଗା ବାଡ଼ି ପକେଇ ଅଡି ଧରି ବୁଲୁନି। ମୁଁ ଓଡ଼ିଶାବାସୀଙ୍କୁ କହୁଛି, ରାଣୀ ପଣ୍ଡାକୁ ଭଲ ପାଇବା ଦିଅ, ରାଣୀ ପଣ୍ଡାକୁ ସପୋର୍ଟ କର। ରାଣୀ ପଣ୍ଡା ନୂଆ ଦଳ ଗଠନ କରିବ। ରାଣୀ ପଣ୍ଡାକୁ ଭୋଟ ଦିଅ, ଜୟଯୁକ୍ତ କରାଅ। ତମ ଦୁଃଖ ସୁଖରେ ରାଣୀ ପଣ୍ଡା ଠିଆ ହବ। ତମ ମାନଙ୍କ ରୁମ କିଏ ଛୁଇଁବା ପୂର୍ବରୁ ରାଣୀ ପଣ୍ଡା ଦେହରେ ଆଗେ ରିଭଲଭର ଗୁଳି ବାଜିବ, ତାପରେ ଓଡ଼ିଶାବାସୀଙ୍କର କିଏ କ୍ଷତି କରିବା କଥା ଚେଷ୍ଟା କରିବ। ମନେ ରଖିଥାଅ, ପଣ୍ଡେ ଗେଣ୍ଡେ ହୁସିଆର, ହୁସିଆର। ଡରିଗଲ କିରେ? ହେଁ, ଭାବୁଛ ରାଣୀ ପଣ୍ଡାକୁ ଇନଡାଇରେକ୍ଟଲି ଲୋକ ଲଗେଇ ଧମକ ଦେଲୁ, ପାରୁନୁ ତ, ସେଥିପାଇଁ ଯାଉଛୁ ଦଳରେ ମିଶିଯିବୁ। ଦଳ ସାଙ୍ଗରେ ମୋର କିଛି ଲେନଦେନ ନାହିଁ। ଯୋଉ ଦଳରେ ମିଶୁଛ, ଆଉ ଥରେ କହୁଛି, ସେଇ ଦଳର ମେନ୍ ଯିଏ ନବୀନ ପଟ୍ଟନାୟକ ସାର୍, ନବୀନ ବାବୁ, ଓଡ଼ିଶାର 4.5 କୋଟି ଜନତାଙ୍କର ମଉଡ଼ମଣି, ମୁଁ ହଉଛି ତାଙ୍କ ରାଧା। ଆଜ୍ଞା, ଏମାନେ ମହାକାଳ ଫଳ ତମ ଦଳକୁ ଭାଙ୍ଗିଦେବେ, କଳାକାରଙ୍କୁ ବି ବିଚ୍ଛିନ୍ନ କରିଦେବେ, ରାଜନୀତି ଚଲେଇକି ଯାତ୍ରା ଜଗତକୁ ନଷ୍ଟ କରିଦେବେ। ଏମାନେ ଶଳେ ଗଞ୍ଜେଇ ଟାଣି ଦଳଟାକୁ ଭାଙ୍ଗିଦେବେ। ଏବେ ଏଇ ପଣ୍ଡେ କିଏ? ତମେ ଭାବୁଛ ରାଣୀ ପଣ୍ଡା ଅବଳା ଦୁର୍ବଳା, ଡରିଯିବ? କେବେ ନୁହଁ, କେବେ ନୁହଁ। ଡରିବା ଜନ୍ତୁ ରାଣୀ ପଣ୍ଡା ନୁହଁ, ବୁଝିଲ? ଆଜ୍ଞା, କେତେ ଜଣ ଅଭିନେତା ଅଭିନେତ୍ରୀ ରାଜନୀତି ମଇଦାନରେ ପଶି ଓଡ଼ିଶାବାସୀଙ୍କର ଦୁଃଖ ସୁଖର ସାଥୀ ହେଇଛନ୍ତି, ମତେ କହିପାରିବେ? ମନେ ରଖ, ତମେ ଭାବନି ନବୀନ ବାବୁଙ୍କ ଦଳରେ ପଶିଗଲେ ମୁଁ ତମକୁ ଛାଡ଼ିଦେବି। କେବେ ଛାଡ଼ିବିନି, ଗୋଡ଼େଇ ଗୋଡ଼େଇ ହାଣିବି। ମନେ ରଖ, ମତେ ଯେମିତି ଇଜ୍ଜତର ଧଜ୍ଜା ଉଡେଇଛ, ମତେ ବର୍ବାଦ କରିଛ, ମୋ ଜୀବନକୁ ନଷ୍ଟ କରିଛ, ମତେ ଅପମାନ ଦେଇଛ, ତମ ମାନଙ୍କୁ ଛାଡ଼ିବିନି ମୁଁ।